ମୋଜିଲା ଫାୟାରଫକ୍ସ ଇଣ୍ଟରଫେସ୍ ଏବଂ ଟୁଲ୍ ବାର୍ସ ବିଷୟରେ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଫାୟାରଫକ୍ସ ଇଣ୍ଟରଫେସ୍ ଏବଂ ଟୁଲ୍ ବାର୍ସ ସମ୍ବନ୍ଧରେ ଜାଣିବା। ଏହି ଟ୍ୟୁଟୋରିଆଲରେ ଆମେ ଉବୁଣ୍ଟୁ 10.04 ପାଇଁ ଫାୟାରଫକ୍ସ ଭର୍ଜନ 7.0କୁ ବ୍ୟବହାର କରିବା। ଏବେ ଆମେ ଫାୟାରଫକ୍ସ ଇଣ୍ଟରଫେସ୍କୁ ନିରେଖି ଦେଖିବା। ଫାୟାରଫକ୍ସରେ ସବୁ ବିଶେଷ ଗୁଣ ଅଛି ଯାହା ଏକ ଆଧୁନିକ ବ୍ରାଉଜରରେ ହେବା ଦରକାର। ମୋଜିଲା ଫାୟାରଫକ୍ସର ସଫଳପୂର୍ବକ ବ୍ୟବହାର ଶିଖିବା ପାଇଁ ଏହାର ପ୍ରତ୍ୟେକ ଗୁଣ ବିଷୟରେ ସୁପରିଚିତ ହେବା ଉଚିତ। ମୋଜିଲା ଫାୟାରଫକ୍ସ ଇଣ୍ଟରଫେସ୍କୁ 6ଟି ବିଶିଷ୍ଟ କ୍ଷେତ୍ରରେ ବିଭାଜନ କରିପାରିବା। ସେଗୁଡ଼ିକ ହେଲା ମେନୁବାର୍, ନେଭିଗେସନ୍ ଟୁଲ୍ବାର୍, ବୁକ୍ମାର୍କସ୍ ବାର୍, ସାଇଟ୍ ବାର୍, ଷ୍ଟେଟସ୍ ବାର୍ ଏବଂ କଣ୍ଟେଣ୍ଟ ଏରିଆ। ଚାଲ ଏଥିରେ ପ୍ରତ୍ୟେକଟିକୁ ଦେଖିବା ଏବଂ ଏହା କ'ଣ କରେ ଶିଖିବା। ଫାଇଲ୍ ମେନୁ ଉପରେ କ୍ଲିକ୍ କର ଏବଂ ପରେ ନ୍ୟୁ ୱିଣ୍ଡୋରେ କ୍ଲିକ୍ କର। ଏହାପରେ ଏକ ନ୍ୟୁ ୱିଣ୍ଡୋ ନଜରକୁ ଆସିବ। କିଛି ଲୋକଙ୍କୁ ତାଙ୍କର ବ୍ରାଉଜରରେ ଛୋଟ ଅକ୍ଷରକୁ ଦେଖିବାକୁ ଅସୁବିଧା ହୁଏ। ପେଜ୍କୁ ଜୁମ୍ କରିବା ପାଇଁ ଭ୍ୟୁ, ଜୁମ୍ ଏବଂ ଜୁମ୍ ଇନ୍ ଉପରେ କ୍ଲିକ୍ କର, କିମ୍ବା ଏହା ପରିବର୍ତ୍ତେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ପ୍ରେସ୍ କର। ଏହା ଟେକ୍ସଟ ଦେଖିବାର ପୃଷ୍ଠାକୁ ବଡ଼ କରିଦେବ। ମୋଜିଲା ଫାୟାରଫକ୍ସର କେଉଁ ଭର୍ଜନଟି ବ୍ୟବହାର କରୁଛ ଜାଣିବା ପାଇଁ ହେଲ୍ପ ଏବଂ ଏବାଉଟ୍ ଫାୟାରଫକ୍ସ ଉପରେ କ୍ଲିକ୍ କର। ସ୍ୱାଭାବିକ ଭାବରେ ଫାୟାରଫକ୍ସ ଏକ ହୋମ୍ ପେଜ୍ ପ୍ରଦର୍ଶିତ କରିବ। ଆପଣଙ୍କର ପସନ୍ଦର ୱେବ୍ ପେଜ୍କୁ ହୋମ୍ ପେଜ୍ ରୂପରେ ସେଟ୍ କରିବା ପାଇଁ ଏଡିଟ୍ ଏବଂ ପ୍ରିଫରେନ୍ସେସ୍ ଉପରେ କ୍ଲିକ୍ କରନ୍ତୁ। ୱିଣ୍ଡୋ ୟୁଜର୍ସ ଦୟାକରି ଟୁଲ୍ସ ଏବଂ ଅପସନ୍ସରେ କ୍ଲିକ୍ କରନ୍ତୁ। ଜେନେରାଲ ଟ୍ୟାବ୍ରେ ହୋମ୍ ପେଜ୍ ଫିଲ୍ଡ ଉପରେ କ୍ଲିକ୍ କର ଏବଂ www.yahoo.com ଟାଇପ୍ କର, କିମ୍ବା ଆପଣଙ୍କର ଯେକୌଣସି ପସନ୍ଦର ୱେବ୍ ପେଜ୍ ଟାଇପ୍ କର। ଏଥର ଡାହାଣ ହାତ ତଳ କୋଣରେ ଥିବା କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରି ଫାୟାରଫକ୍ସ ପ୍ରିଫରେନ୍ସ ୱିଣ୍ଡୋକୁ ବନ୍ଦ କରିପାରିବ। ୱେବ୍ ପେଜ୍ ଭିତରେ ବିଶେଷ ଶବ୍ଦଗୁଡ଼ିକୁ ଖୋଜିବା ପାଇଁ ଆମେ ଏଡିଟ୍ ମେନୁ ବ୍ୟବହାର କରିପାରିବା। ଆଡ୍ରେସ୍ ବାର୍ରେ ଟାଇପ୍ କର www.google.com। ଏଡିଟ୍କୁ ଯାଇ ଫାଇଣ୍ଡ ଉପରେ କ୍ଲିକ୍ କର। ବ୍ରାଉଜର୍ ୱିଣ୍ଡୋର ତଳେ ଏକ ଛୋଟ ଟୁଲ୍ ବାର୍ ଦେଖିପାରିବେ। ଟେକ୍ସଟ ବକ୍ସରେ ଗୁଜୁରାଟି ଟାଇପ୍ କର। ଆପଣ ଦେଖିବେ ଯେ ପେଜ୍ ଉପରେ ଗୁଜୁରାଟୀ ଶବ୍ଦ ପ୍ରମୁଖ ଭାବରେ ଚିହ୍ନିତ ହୋଇଛି। ଏହି ଫଙ୍କସନ୍ଟି ବଡ଼ ଟେକ୍ସଟ ଗୁଡ଼ିକୁ ୱେବ୍ ପେଜ୍ରେ ଖୋଜିବାରେ ବହୁତ ଉପଯୋଗୀ। ଆସ ଏହାକୁ ବର୍ତ୍ତମାନ ବନ୍ଦ କରିଦେବା। ନାମରୁ ବୁଝାଯାଏ ନେଭିଗେସନ୍ ଟୁଲ୍ ବାର୍ଟି ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ଜିନିଷକୁ ଦର୍ଶାଇପାରେ। ନେଭିଗେସନ୍ ଟୁଲ୍ ବାର୍ ଏକ ବଡ଼ ଟେକ୍ସଟ ବକ୍ସ ଅଟେ ଯେଉଁଠାରେ ଆପଣ ଦେଖିବାକୁ ଚାହୁଁଥିବା ୱେବ୍ ପେଜ୍ର ଆଡ୍ରେସ୍କୁ ଟାଇପ୍ କରନ୍ତି। ଏହାକୁ ମଧ୍ୟ URL ବାର୍ କିମ୍ବା ଆଡ୍ରେସ୍ ବାର୍ କହନ୍ତି। URL ଉପରେ କ୍ଲିକ୍ କର ଏବଂ ଯେଉଁ ଆଡ୍ରେସ୍ ଆଗରୁ ସେଠାରେ ଅଛି ତାକୁ ମିଟାଇ ଦିଅନ୍ତୁ। ବର୍ତ୍ତମାନ www.google.com ଟାଇପ୍ କର, ଏଣ୍ଟର ପ୍ରେସ୍ କର। ଆପଣ ଗୁଗୁଲ ହୋମ୍ ପେଜ୍ରେ ପ୍ରବେଶ କରିସାରିଛନ୍ତି। ଯଦି ବ୍ୟାକ୍ ଏରୋ ଆଇକନ୍ ଉପରେ କ୍ଲିକ୍ କରି ଚାଲନ୍ତି, ଆପଣ ସେହି ପେଜ୍କୁ ଫେରିଯିବେ ଯେଉଁଠାରେ ଆପଣ ଆଗରୁ ଥିଲେ। ଗୁଗୁଲ ହୋମ୍ ପେଜ୍କୁ ପୁଣି ଥରେ ଫେରିଯିବା ପାଇଁ ଫରୱାର୍ଡ ଏରୋ ଉପରେ କ୍ଲିକ୍ କର। URL ବାର୍ର ଡାହାଣକୁ ଘର ପରି ଆକାର ସଦୃଶ ଏକ ଆଇକନ୍ ଅଛି। ଆପଣ ଯେଉଁ ହୋମ୍ ପେଜ୍ରେ ରୁହନ୍ତୁ ନା କାହିଁକି, ଏହି ବଟନ୍ ସେଠାରୁ ଆପଣଙ୍କୁ ଡିଫଲ୍ଟ ହୋମ୍ ପେଜ୍କୁ ନେଇଯାଏ। ଆପଣ କିଛି ବିଶେଷ ସାଇଟ୍ କିମ୍ବା ସର୍ଚ୍ଚ ଇଞ୍ଜିନ୍ ବ୍ରାଉଜିଂ କରୁଥିବା ସମୟରେ ଏହି ଫଙ୍କସନ୍ ବହୁତ ଉପଯୋଗୀ। ଏବେ ହୋମ୍ ପେଜ୍ ବଟନ୍ରେ କ୍ଲିକ୍ କର। ମନେରଖ, ଆମେ ହୋମ୍ ପେଜ୍କୁ www.yahoo.com ପରିବର୍ତ୍ତନ କରିଥିଲେ। ହୋମ୍ ପେଜ୍ ବଟନ୍ ଉପରେ କ୍ଲିକ୍ କରିବା ଦ୍ୱାରା ପରିଣାମ ସ୍ୱରୂପ ଏହା ଆମକୁ ୟାହୁ ହୋମ୍ ପେଜ୍କୁ ନେଇ ଆସିଥାଏ। ଏବେ ଆମେ ବୁକ୍ ମାର୍କସ୍ ବାର୍କୁ ଦେଖିବା। ବୁକ୍ମାର୍କ ସେହି ପେଜେସ୍ ଗୁଡ଼ିକୁ ଯିବା ପାଇଁ ସାହାଯ୍ୟ କରେ ଯେଉଁଗୁଡ଼ିକୁ ଆପଣ ବାରମ୍ବାର ପରିଦର୍ଶନ କରିଥାନ୍ତି। URL ବାର୍ରେ www.gmail.com ଟାଇପ୍ କର। ପେଜ୍ ଲୋଡ଼୍ ହେଲା ପରେ URL ବାର୍ର ଡାହାଣକୁ ଥିବା ଷ୍ଟାର୍ ସିମ୍ବଲ୍ ଉପରେ କ୍ଲିକ୍ କର। ଦେଖ ଯେ ଷ୍ଟାର୍ ଚିହ୍ନଟି ହଳଦିଆ ରଙ୍ଗ ହୋଇଯାଏ। ଆଉ ଥରେ ଷ୍ଟାର୍ରେ କ୍ଲିକ୍ କର। ଏବେ ଏକ ଡାଇଲଗ୍ ବକ୍ସ ଆସିବ। ଦିଆଯାଇଥିବା ଫୋଲ୍ଡର୍ ଡ୍ରପ୍ଡାଉନ୍ ମେନୁରୁ ବୁକ୍ମାର୍କସ୍ ଟୁଲ୍ବାର୍ଟିକୁ ବାଛ। ଧ୍ୟାନ ଦେବା ଯେ ଜିମେଲ୍ ବୁକ୍ମାର୍କ ବର୍ତ୍ତମାନ ଟୁଲ୍ ବାର୍ ସହିତ ମିଶିଗଲା। ୟାହୁ ହୋମ୍ ପେଜ୍କୁ ଯିବା ପାଇଁ ହୋମ୍ ପେଜ୍ ଆଇକନ୍ ଉପରେ କ୍ଲିକ୍ କର। ଜିମେଲ୍ ବୁକ୍ମାର୍କ ଉପରେ କ୍ଲିକ୍ କର, ଏହା ଆପଣଙ୍କୁ ଜିମେଲ୍ ଲଗ୍ଇନ୍ ପେଜ୍କୁ ନେଇଯିବ। ଆପଣ ସାଇଟ୍ସ ପାଇଁ ବୁକ୍ମାର୍କସ୍ ବାର୍ର ବ୍ୟବହାର କରିପାରିବେ ଯେଉଁଠି ବାରମ୍ବାର ଯାଆନ୍ତି କିନ୍ତୁ ଚାହାନ୍ତି ନାହିଁ ଏହା ଆପଣଙ୍କର ହୋମ୍ ପେଜ୍ ହେଉ।
ତାପରେ ଆମେ ସାଇଡ୍ ବାର୍କୁ ଦେଖିବା। ଭିୟୁ ଏବଂ ସାଇଡ୍ ବାର୍ ଉପରେ କ୍ଲିକ୍ କର ଏବଂ ପରେ ହିଷ୍ଟ୍ରି ଉପରେ କ୍ଲିକ୍ କର। ଆପଣ ଦେଖିବେ ଯେ ବାର୍ର ବାମ ପାର୍ଶ୍ୱରେ ବର୍ତ୍ତମାନ ତିନୋଟି ଅପସନ୍ସ ଅଛି, ଟୁଡେ, ଏଷ୍ଟରଡେ ଏବଂ ଓଲ୍ଡର ଦେନ୍ 6 ମନ୍ଥସ୍। ପ୍ରଦର୍ଶିତ ଅପସନ୍ସ ସେହି କମ୍ପ୍ୟୁଟରରେ ଫାୟାରଫକ୍ସ ଉପଯୋଗୀର ମଧ୍ୟାନ୍ତରକୁ ବର୍ଣ୍ଣନା କରେ। ମେନୁକୁ ବିସ୍ତାରିତ କରିବାକୁ ଟୁଡେ ଆଇକନର ନିକଟତର ଥିବା ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କର। ଗୁଗୁଲ ହୋମ୍ ପେଜ୍କୁ ସିଧାସଳଖ ଯିବା ପାଇଁ ଗୁଗୁଲ ଲିଙ୍କକୁ ଚିହ୍ନଟ କର। ଦେଖ ଏହା କିପରି ସହଜ ସେହି ସାଇଟ୍କୁ ଯିବାକୁ ଯେଉଁଠାରେ ଆପଣ ପୂର୍ବରୁ ଦେଖିଥିଲେ। ସାଇଟ୍ ବାର୍ର ନିଜର ଏକ ସର୍ଚ୍ଚ ଫଙ୍କସନ୍ ଅଛି। ଆପଣ ଯେଉଁ ସାଇଟ୍କୁ ଖୋଜିବା ପାଇଁ ଚାହାନ୍ତି ସେହି ସାଇଟ୍ର ନାମ ସର୍ଚ୍ଚ ବକ୍ସରେ ଟାଇପ୍ କରିପାରିବେ। ଏହାକୁ ପାଇବା ପାଇଁ ଆପଣଙ୍କର ହିଷ୍ଟ୍ରି ମଧ୍ୟରେ ଖୋଜିବ। ସର୍ଚ୍ଚ ବକ୍ସରେ ଗୁଗୁଲ ଟାଇପ୍ କର, ଯାହାଫଳରେ ସର୍ବପ୍ରଥମେ ଗୁଗୁଲ ହୋମ୍ ପେଜ୍ ଆସେ। ସାଇଟ୍ ବାର୍ର ଡାହାଣ ହାତ ଉପର କୋଣରେ ଥିବା ଛୋଟ ଏକ୍ସରେ କ୍ଲିକ୍ କରି ଆପଣ ସାଇଟ୍ ବାର୍କୁ ଅଦୃଶ୍ୟ କରିପାରିବେ। ଚାଲ ଦେଖିବା ଷ୍ଟେଟସ୍ ବାର୍ କ'ଣ କରେ। ବ୍ରାଉଜର ୱିଣ୍ଡୋର ତଳ କ୍ଷେତ୍ରରେ ଷ୍ଟେଟସ୍ ବାର୍ ଅଛି, ଯାହାକି ଆପଣଙ୍କୁ ଆପଣଙ୍କର ସାଇଟ୍ ଲୋଡିଂ ହେବାର ଷ୍ଟେଟସ୍ ଦେଖାଏ। URL ବାର୍କୁ ଯାଅ, www.wire.com ଟାଇପ୍ କର ଏବଂ ଏଣ୍ଟର କି ପ୍ରେସ୍ କର। ଷ୍ଟେଟସ୍ ବାର୍କୁ ଶୀଘ୍ର ଦେଖ, ଏହା ଆପଣଙ୍କୁ ସେହି ୱେବ୍ ପେଜ୍ ଲୋଡିଂ ହେବାର ଷ୍ଟେଟସ୍ ଦେଖାଏ। ଏକ ବିଶେଷ ସାଇଟ୍ କାହିଁକି ଲୋଡିଂ ହୋଇପାରୁନାହିଁ, ସାଇଟ୍ ଲୋଡିଂର ନିର୍ଦ୍ଧାରିତ ସମୟ ଇତ୍ୟାଦି ଷ୍ଟାଟସ୍ ବାର୍ ମାଧ୍ୟମରେ ଆପଣ ଜାଣିପାରିବେ। ଶେଷରେ ଚାଲ କଣ୍ଟେଣ୍ଟ ଏରିଆକୁ ଦେଖିବା। ଏଠାରେ ଆପଣ ୱେବ୍ ପେଜ୍ର ବିଷୟବସ୍ତୁ ଦେଖିବାକୁ ପାଇବେ। ଏହା ଆମ ଟ୍ୟୁଟୋରିଆଲର ଶେଷ ପର୍ଯ୍ୟାୟ। ଏହି ଟ୍ୟୁଟୋରିଆଲରେ ଆମେ ଫାୟାରଫକ୍ସ ଇଣ୍ଟରଫେସ୍ ଟୁଲବାର୍ସ ସମ୍ବନ୍ଧରେ ଶିକ୍ଷା ଲାଭ କଲୁ। ଏହି ବ୍ୟାପକ ନିର୍ଦ୍ଧାରିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର। ଆପଣଙ୍କ ହୋମ୍ ପେଜ୍କୁ www.spoken-tutorial.org ପରିବର୍ତ୍ତନ କର ଏବଂ ଏହାକୁ ଖୋଜ। ତାହାପରେ ବ୍ରାଉଜର ହିଷ୍ଟ୍ରି ଫଙ୍କସନ୍କୁ ଉପଯୋଗ କରି ୟାହୁ ୱେବସାଇଟ୍କୁ ଯାଅ। ନିମ୍ନଲିଖିତ ଲିଙ୍କ ଉପରେ ଉପଲବ୍ଧ ଥିବା ଭିଡିଓ ଦେଖ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟର ସଂକ୍ଷିପ୍ତରେ ବିବରଣୀ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡ୍ଥ ନଥାଏ ତେବେ ଆପଣ ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଟିମ୍ ସ୍ପୋକେନ୍ ଟ୍ୟୁଟୋରିଆଲ ମାଧ୍ୟମରେ ବିଭିନ୍ନ କର୍ମଶାଳା ପରିଚାଳନା କରନ୍ତି, ସେହିମାନଙ୍କୁ ପ୍ରମାଣପତ୍ର ଦିଆଯାଏ ଯେଉଁମାନେ ଅନଲାଇନ୍ ପରୀକ୍ଷାରେ ପାସ୍ କରନ୍ତି। ଅଧିକ ଜାଣିବା ପାଇଁ ଦୟାକରି contact@spoken-tutorial.org ଲେଖନ୍ତୁ। ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଟକ୍ ଟୁ ଏ ଟିଚର ପ୍ରୋଜେକ୍ଟର ଭାଗ ଅଟେ। ଏହା ଭାରତ ସରକାରଙ୍କର MHRD ବିଭାଗର ICT ମାଧ୍ୟମରେ ଜାତୀୟ ସ୍ୱାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ବିଷୟରେ ଅଧିକ ବିବରଣୀ ଦିଆଯାଇଥିବା ଲିଙ୍କରେ ଉପଲବ୍ଧି ଅଛି, spoken-tutorial.org/nmeict-intro। ଏହି ଟ୍ୟୁଟୋରିଆଲଟି ମନୋରଞ୍ଜନ ମଲ୍ଲିକ ଦ୍ୱାରା ଅନୁବାଦିତ ହୋଇଛି। IIT ବମ୍ବେ ତରଫରୁ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଯୋଗଦାନ ପାଇଁ ଧନ୍ୟବାଦ।